ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାର ସଦର ପଞ୍ଚାୟତ ସମେତ ଦୟାପୁଟ ବୁର୍ଜା ଓ କୁଟିଙ୍ଗା ଗ୍ରାମ ପଞ୍ଚାୟତର ହିତାଧିକାରୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା BSKY କାର୍ଡ଼ର ବଣ୍ଟନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ ଭର୍ଚୁଆଲ ମାଧ୍ୟମରେ କୋରାପୁଟ ଜିଲ୍ଲା ସଦରରେ ଆରମ୍ଭ କରିବା ପରେ ଲକ୍ଷ୍ମୀପୁର ବ୍ଲକର 4 ଗ୍ରାମ ପଞ୍ଚାୟତରେ ବଣ୍ଟନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟର ପ୍ରଥମ ଦିନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହୋଇଛି କୋରାପୁଟ ଜିଲ୍ଲାର 4 ଗ୍ରାମ ପଞ୍ଚାୟତ। ମୁଖ୍ୟମନ୍ତ୍ରୀ ଗରିବମାନଙ୍କର ଚିକିତ୍ସା ତଥା କେହି ଜଣେ ହେଲେ ଗରିବ ପରିବାରର ସଦସ୍ୟ ଟଙ୍କାର ଅଭାବ ପାଇଁ ରୋଗରେ ପୀଡ଼ିତ ହୋଇ ଯେପରି ମୃତ୍ୟୁବରଣ କରିବେ ନାହିଁ ସେଥିସକାଶେ BSKY କାର୍ଡ଼ ପ୍ରଦାନ କରାଯାଇଛି। ଯେଉଁ କାର୍ଡ଼ ଜରିଆରେ ପ୍ରତ୍ୟେକ ପରିବାରର 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ପାଇବା ସହ ଘରର ମହିଳା ପରିବାର ମୁଖ୍ୟ ଅଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି କୁହାଯାଇଥିଲା। ଏହି ଯୋଜନାରେ ରାଜ୍ୟ ସମେତ ରାଜ୍ୟ ବାହାରର କିଛି ବଡ଼ ବଡ଼ ଡାକ୍ତରଖାନା ସହ ଜଡ଼ିତ କରାଯାଇଛି। ରୋଗୀ ବାହାର ରାଜ୍ୟରେ ମଧ୍ୟ ଏହି କାର୍ଡ଼ ବ୍ୟବହାର କରି ମାଗଣାରେ ଚିକିତ୍ସା ପାଇପାରିବେ ବୋଲି କୁହାଯାଇଥିଲା। ଆଜି ବ୍ଲକ ସଦର ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯିବା ପରେ ଦୟାପୁଟ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଉଦୟ ହିକକାଙ୍କ ଉପସ୍ଥିତିରେ କାର୍ଡ଼ ବଣ୍ଟନ କରାଯାଇଥିଲା। ମଧ୍ୟାହ୍ନ ଭୋଜନ ପରେ ବୁର୍ଜା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଜୟନ୍ତୀ ନାଚିକା ଓ କୁଟିଙ୍ଗା ଗ୍ରାମ ପଞ୍ଚାୟତରେ ସରପଞ୍ଚ ନିରୁପମା ଓଡ଼େକାଙ୍କ ଉପସ୍ଥିତିରେ ଅତିଥିମାନେ ସ୍ମାର୍ଟ କାର୍ଡ଼ ପ୍ରଦାନ କରିଥିଲେ। ପ୍ରଥମ ଦିନରେ 1200 କାର୍ଡ଼ ବଣ୍ଟନ କରିବା ସକାଶେ ପ୍ରସ୍ତୁତି ହୋଇଥିବା ଯୋଗାଣ ଅଧିକାରୀ ପ୍ରଭାସ ଶତପଥୀ ପ୍ରକାଶ କରିଥିଲେ। କାର୍ଡ଼ ବଣ୍ଟନରେ ଅଙ୍ଗନବାଡ଼ି କର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଲକ୍ଷ୍ମୀପୁର ପୋଲିସ ଓ ଅଗ୍ନିଶମ ବିଭାଗ ମଧ୍ୟ ବଣ୍ଟନ ସ୍ଥାନରେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା ପ୍ରତି ନଜର ରଖିଥିଲେ। କୋରାପୁଟ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, Crime 7 ନ୍ୟୁଜ। ଅନୁରୋଧ କରିବି ଶୁଭଚ୍ଛା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଗ୍ରହଣ କରିବେ।